ଯିଏ ସମକୁ ବିଷମ କରନ୍ତି, ବିଷମକୁ ସମ କରନ୍ତି, ଯିଏ ସୋଲକୁ ବୁଡ଼େଇ ପାରନ୍ତି, ପଥରକୁ ଭସେଇ ଦେଇ ପାରନ୍ତି ଇଚ୍ଛା ମାତ୍ରକେ। ଆଉ କଳି ଯୁଗରେ ମାଳିକାରେ ଲେଖାଯାଇଛି, ଏଇ ଅଙ୍କରେ, ଏଇ ମସିହାରେ ଏଇ ଘଟଣା ଗୁଡ଼ିକ ଘଟିବ। ହୁଏତ ଆପଣଙ୍କୁ ଏଇ କହିଥିଲେ, କାହିଁକି ଏମିତି ହେଲାନି ସେ ମସିହାରେ? ହଁ, ଆଗ ପଛ ହେଇପାରେ, ହୁଏତ ଏପଟ ସେପଟ ହେଇପାରେ। ପ୍ରଭୁ ପୁରା ନିଜ ଇଚ୍ଛାରେ, ତାଙ୍କ ଇଚ୍ଛା ହେଲେ ହୋଇବ, ଲୀଳା ଶୂନ୍ୟ ଅଙ୍କେଣ। ପ୍ରଭୁ ଇଚ୍ଛା କରିବେ, ହୁଏତ ଆଗ ପଛ ବି, କିନ୍ତୁ ଘଟଣା ଘଟିବ। କିନ୍ତୁ ଘଟଣା ଘଟିବ ଯାହା କୁହାଯାଇଛି, ମାଳିକାରେ ଆଲୋଚନା କରାଯାଇଛି, ଆଗ ପଛ ଟିକେ ହେଇପାରେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ, ବାବୁରେ, ତାଙ୍କ ଇଚ୍ଛା ହେଲେ ସବୁ ସମ୍ଭବ। ଅସମ୍ଭବକୁ ସମ୍ଭବ କଲାବାଲା ତ ସିଏ ନା। ତେଣୁ ମହାପୁରୁଷ ସେଇ କଥା କହ, ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦକୁ ଧରି ଥୋଇ ରାମଚନ୍ଦ୍ରରେ ହିସାବ କେମିତି କରିବୁ? ଅର୍ଥାତ୍ କୋଉ ମସିହାରେ, କୋଉ ଅଙ୍କରେ କ'ଣ ଘଟିବ, ଅଙ୍କର ଠାରଗାରକୁ ହିସାବ କେମିତି କରିବୁ ତୁ? ଏଇ ମସିହାରେ ଏଇଆ ହବ, ମାଳିକାରେ କୁହାଯାଇଛି, ଏଇ ମସିହାରେ ସେଇଆ ହବ, କେମିତି ତୁ ହିସାବ କରିବୁ ଅଙ୍କର ଗୁଡ଼ିକୁ? ନା, ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦକୁ ଧରି ତୁହି। କଳିଯୁଗ କେତେ ଯୁଗାବ୍ଦ ବର୍ତ୍ତମାନ ଭୋଗ ଚାଲିଛି, ପାଞ୍ଜିରେ ଦେଖିବେ। କଳିଯୁଗ କେତେ ଶକାବ୍ଦ ବର୍ତ୍ତମାନ ଭୋଗ ଚାଲିଛି, ତାକୁ ଦେଖିବେ। କଳିଯୁଗ କେତେ ଖ୍ରୀଷ୍ଟାବ୍ଦ ଭୋଗ ଚାଲିଛି, ତାକୁ ଦେଖିବେ। କଳିଯୁଗ କେତେ ସ୍ୱାଧୀନାବ୍ଦ ଭୋଗ ଚାଲିଛି, ତାକୁ ଦେଖିବେ। କେତେ ହିଜିରାବ୍ଦ ଭୋଗ ଚାଲିଛି, ତାକୁ ଦେଖିବେ। କେତେ ଅଙ୍କ ଭୋଗ ଚାଲିଛି, ତାକୁ ଦେଖିବେ। କାହାର ଅଙ୍କ ଭୋଗ ଚାଲିଛି, ତାକୁ ଦେଖିବେ। ଆଉ ଅନ୍ୟାନ୍ୟ ସଂଖ୍ୟାକୁ ବାବୁ ରଖିବୁ ଚେତାଇ ସବୁବେଳେ। ମାନେ କ'ଣ? ଆପଣ ସବୁବେଳେ ତା ଭିତରେ ବୁଡ଼ିକି ରହିବାକୁ ପଡ଼ିବ। ଯଦି ସଂଖ୍ୟା, ଅଙ୍କ, ଠାରଗାରକୁ ବୁଝିବା ପାଇଁ ଚାହୁଁଛନ୍ତି ମାଳିକାର, ତାହେଲେ ତା ଭିତରେ ବୁଡ଼ି ରହିବାକୁ ପଡ଼ିବ। କେତେ ଯୁଗାବ୍ଦ ଚାଲିଛି, କେତେ ଶକାବ୍ଦ ଚାଲିଛି, କେତେ ଖ୍ରୀଷ୍ଟାବ୍ଦ ଚାଲିଛି, କେତେ ହିଜରାବ୍ଦ ଚାଲିଛି, କେତେ ସ୍ୱାଧୀନାବ୍ଦ ଚାଲିଛି, କେତେ ସନ ଚାଲିଛି, କେତେ ମସିହା ଚାଲିଛି, କେତେ ସ୍ୱାଧୀନାବ୍ଦ ଚାଲିଛି, କେତେ ଅଙ୍କ ଚାଲିଛି, କାହାର ଚାଲିଛି, କୋଉ ରାଜାଙ୍କର ଚାଲିଛି, ଏଇ ସବୁ ଭିତରେ ବୁଡ଼ିକି ରହିବାକୁ ପଡ଼ିବ। ୟାକୁ ଚେତିକି ତୁ ରହିବ। ଅନ୍ୟାନ୍ୟ ଅଙ୍କକୁ, ଅନ୍ୟାନ୍ୟ ସଂଖ୍ୟାକୁ ମନେ ରଖିବୁ ଚେତାଇ। ମନ ଭିତରେ ୟାକୁ ଚେତିକିରି ତୁ ଥବୁ, ସବୁବେଳେ ସବୁବେଳେ ଚେତିକିରି ଥବୁ। କ'ଣ କ'ଣ କେତେବେଳେ ଘଟୁଛି, ପରିସ୍ଥିତି କ'ଣ ପରିବର୍ତ୍ତନ ହେଉଛି, କି କି ଲକ୍ଷଣ ମାନ ସଂସାରରେ ଦେଖାଯାଉଛି, ପ୍ରକୃତିରେ କି ପରିବର୍ତ୍ତନ ହେଉଛି, ଏଗୁଡ଼ିକୁ ମନ ଭିତରେ ତୁ ଚେତିକିରି ସବୁବେଳେ ଥିବୁ ବାବୁରେ। ଚେତା ଚୈତନ ମାନ ଏକ କରିଥିବୁ। ଚେତା ଚେତିକିରି ଥିବୁ, ଚୈତନ୍ୟ, ଏ ଦିଟାକୁ ଏକ କରିବୁ, ଚେତା ଏବଂ ଚୈତନ୍ୟ। ତା ମାନେ କ'ଣ ଶୁଦ୍ଧି ଜାନି? ଚେତା କଲେ ସବୁବେଳେ ଚେତିକିରି ଥିବୁ, କ'ଣ କ'ଣ ପରିବର୍ତ୍ତନ ହେଉଛି, କ'ଣ କ'ଣ ସମାଜରେ, ପ୍ରକୃତିରେ ପରିବର୍ତ୍ତନ ହେଉଛି, ଯୁଗାବ୍ଦ, ଖ୍ରୀଷ୍ଟାବ୍ଦ, ଶକାବ୍ଦ, ଏଗୁଡ଼ିକ ସବୁ ଚେତିକି ଥିବୁ, ହିସାବ ସବୁବେଳେ ରଖୁଥିବୁ। ଆଉ ଚୈତନ୍ୟ, ପ୍ରଭୁଙ୍କ ଠାରେ ଭରସା କରିଥିବୁ, ପ୍ରଭୁଙ୍କୁ ଧରିଥିବୁ, ତାଙ୍କ ପାଖରେ ସମର୍ପଣ ହେଇଥିବୁ। ହରି ନାମୈବ କେବଳମ, କେବଳ ହରି ନାମରେ ତୁ ଥିବୁ। ହରେ ନାମ, ହରେ ନାମ, ହରେ ନାମ, କେବଳ ପ୍ରଭୁ ନାମକୁ ଭଜନ କରିଥିବୁ। ପ୍ରଭୁ ନାମରେ ଚୈତନ୍ୟ, ସେ ଚୈତନ୍ୟଙ୍କ ଠାରେ ଚିନ୍ତା ରଖିଥିବୁ, ମନ ରଖିଥିବୁ, ତାହେଲେ ଯାଇକି ତେବେ କଳ୍କି ଲୀଳା ଦେଖି ତୁ ହିଁ ସନ୍ତୋଷ ହୋଇବୁ। କଳ୍କି ଲୀଳା ଦେଖିକି ସନ୍ତୋଷ ତାହେଲେ ହେବୁ, ନୟନରେ ଦେଖିବୁ। ସେଇଥିପାଇଁ ଏ ପଦଟି ଲେଖିଲେ, ସାର ଅଚ୍ୟୁତ ଭଣିଲେ, ସାର ପଦମାନ ଠିକଣା କଲେ ଯେ ସନ ବିନା ଅଙ୍କରେ ରଖିବେ। ବିନା ଅଙ୍କରେ ସନ ରଖିବେ, ହୁସିଆରି ବୁଝିବେ। ପୁଣି କ'ଣ କହିଲେ? ପାଳୁତ ଅଚ୍ୟୁତ ବାଣୀ, ବଡ଼ ଲୋକେ ଧରା ହୋଇବେ ପୁଣି ଯେ ବିନା ସରେ ସାର ହେବ। ହବନି ବିନା ସରେ କି ପାଳୁତ ଅଚ୍ୟୁତ, ବଡ଼ ଲୋକେ ଧରା ହୋଇବେ ପୁଣି। ବେଶୀ ବଡ଼ ଲୋକ ଧରା ହଉନାହାନ୍ତି? ଦି ପ୍ରକାର ଅର୍ଥ ବୁଝନ୍ତୁ ସୁଧି ଜାନି। ୟାକୁ ଦିଟା ଅର୍ଥରେ ଆପଣ ବୁଝିବେ ଏ ମାଳିକ, ଏ ପଦଟାକୁ। ବଡ଼ ଲୋକ ଧରା ହେବେ, ହୁଏତ ଆପଣ ଦେଖୁଥିବେ, ବଡ଼ ବଡ଼ିଆ ଲୋକମାନେ ଆଜି ସବୁ ଧରା ହଉନାହାନ୍ତି? ଭିଜିଲାନ୍ସ ରେଡ୍ କରି ପ୍ରତିଦିନ ପେପର ଆପଣ ପଢ଼ନ୍ତୁ, ପ୍ରତିଦିନ ଆପଣ ନ୍ୟୁଜରେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ଅମକେଇ ସେ ଲାଞ୍ଚ ନେଉଥିଲେ ଅଫିସର, ଭିଜିଲାନ୍ସ ରେଡ୍ କରୁଛି, ଆଉ ଧରା ହେଇକି ଆରେଷ୍ଟ ହେଇକି ବର୍ତ୍ତମାନ ଜେଲ୍ ଗଲେ। ପ୍ରତିଦିନ ଏ ଖବର ଶୁଣୁନାହାନ୍ତି ଆପଣମାନେ? ସଚେତନ ହେଉଛନ୍ତି? ସତର୍କ ହେଉଛନ୍ତି ନା? ହେବେନି। ନାକରେ ପାଣି ପଶିଲେ ଯାଇକି ହେବେ, ଏଇକିଣା ହେବେନି, ଆଗକୁ ହେବେ। ଯେତେବେଳେ ମୀନ ଶନି ଭୋଗ ଚାଲିବ, ମୀନ ରାଶିରେ ଶନି ଯେତେବେଳେ ରହିବେ, ସେତେବେଳେ ଯାଇକି ନାକରେ ପାଣି ପଶିବ, ସେତେବେଳେ ଚେତିବେ।